ଶୀତ ଦିନରେ ତାତି, ଫେବୃଆରୀ ମାସରେ ଲାଗିଲାଣି ଗରମ। ଫେବୃଆରୀ ପ୍ରଥମ ସପ୍ତାହରୁ ଦିନ 11ଟାରୁ ଖରା ଅନୁଭୂତ ହେଲାଣି। ପାଣିପାଗ ବିଭାଗ ଅନୁଯାୟୀ ବାୟୁମଣ୍ଡଳର ଆଦ୍ରତା କମ୍ ଥିଲେ ସାଧାରଣତଃ ଏଭଳି ପାଣିପାଗ ଅନୁଭୂତ ହୁଏ। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଥିବା ବେଳେ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ କମ୍ ରହୁଛି। ଅର୍ଥାତ୍ ଦିନବେଳେ ଅଧିକ ଗରମ ଏବଂ ରାତ୍ରିବେଳେ ଥଣ୍ଡା ଅନୁଭୂତ ହେଉଛି। ଗତ 24 ଘଣ୍ଟାରେ ରାଜଧାନୀରେ 33.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଅନେକ ସ୍ଥାନରେ 32 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଚଳିତ ମାସ ଫେବୃଆରୀରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ରହିଛି, ଆଶଙ୍କା କରିଛନ୍ତି ପାଣିପାଗ ବିଶେଷଜ୍ଞ। 11 ତାରିଖ ଏବଂ 12 ତାରିଖରୁ ଆହୁରି ତାପମାତ୍ରା ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବାୟୁମଣ୍ଡଳରେ ଆଦ୍ରତା ଯେତେବେଳେ କମ୍ ଥାଏ ସେତେବେଳେ ଆମର ଯେଉଁ ସାଧାରଣତଃ ଯେଉଁ ପାଣିପାଗ ଅନୁଭୂତ ହୁଏ, ଆମର ଯେଉଁ ମରୁଭୂମି ଅଞ୍ଚଳରେ ଯେଉଁପରି ପାଣିପାଗ ଅନୁଭୂତ ହୋଇଥାଏ ସେହି ପ୍ରକାର ପାଣିପାଗ ଅନୁଭୂତ ହୋଇଥାଏ। ଯେମିତି ଦେଖିବା ଦିନବେଳେ ଆମର ତାପମାତ୍ରା ଯଥେଷ୍ଟ ଅଧିକ ରହୁଛି। ଉପକୂଳ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ସ୍ୱାଭାବିକ ଯେଉଁ ତାପମାତ୍ରା ରେକର୍ଡ ହେଉଛି ତା ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହୁଛି। ଏବଂ ରାତ୍ରି ତାପମାତ୍ରା ଯଦି କହିବା ପ୍ରାୟ ଅଞ୍ଚଳରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି। ଅର୍ଥାତ୍ ଦିନବେଳେ ଅଧିକ ଗରମ ହେଉଛି, ରାତି ସମୟରେ ଆମର ତାପମାତ୍ରା ବହୁତ ତଳକୁ ଖସୁଛି। ଦେଖିବା ଭୁବନେ ଯଦି ଗତ 24 ଘଣ୍ଟାରେ ଯଦି ଦେଖିବା ରାଜଧାନୀରେ ଆମର 33.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି, ଯେଉଁଟାକି ସ୍ୱାଭାବିକ ଠାରୁ ଆମର ପାଖରେ 2.5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ପୂର୍ବ ବର୍ଷଗୁଡ଼ିକରେ ରେକର୍ଡ ଯଦି ଦେଖିବା ତେବେ ଫେବୃଆରୀ ମାସ ଶେଷ ସପ୍ତାହ ବେଳକୁ ସବୁଠି ତାପମାତ୍ରା ବୃଦ୍ଧି ପାଇବାର ନଜିର ରହିଛି। 2021 ଫେବୃଆରୀ 26ରେ 40.4 ଡିଗ୍ରୀ, 27 ତାରିଖରେ 40.6 ଡିଗ୍ରୀ, 28 ତାରିଖରେ 40 ଡିଗ୍ରୀ, 2016 ଫେବୃଆରୀ 20ରେ 40.9 ଡିଗ୍ରୀ ତାପମାତ୍ରା ଦେଖାଦେଇଥିଲା। କାରଣ ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଉଛି, ଧୀରେ ଧୀରେ ଉତ୍ତର ଆଡ଼କୁ ତାପମାତ୍ରା ବଢ଼ିବ। ଇନିସିଆଲି ଦକ୍ଷିଣ ଭାରତରେ ତାପମାତ୍ରା ବଢ଼ିବା ଆରମ୍ଭ କରୁଛି, ଆଉ ୱିଣ୍ଡ ପ୍ୟାଟର୍ନ ଉପରେ ତା'ର ନିର୍ଭର କରୁଛି। ଆଉ ଆପଣଙ୍କର ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତରେ କମ୍ପାରେଟିଭଲି ଥଣ୍ଡା ରହୁଛି ଦକ୍ଷିଣ ଭାରତ ଅପେକ୍ଷା। ଯଦି ଉତ୍ତର ଭାରତରୁ ପବନ ଆସୁଛି ଆମର ଏଠି ତାପମାନ କମିବାକୁ ଲାଗୁଛି, କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି ଦିନରେ ତାପମାତ୍ରା ଅଧିକ ରହିବ। ଆପଣ ଲାଷ୍ଟ 20-25 ଡାଟା ଆନାଲିସିସ୍ କରି ଫେବୃଆରୀ ମାସର ସେ ହାର୍ଲି 4 ଦିନ ବା 5 ଦିନ ତାପମାନ ବଢ଼େ, ତାପରେ ଏମିତି କଣ୍ଟିନ୍ୟୁଅସ୍ ବଢ଼ିବାର ଦେଖାଯାଏ। ଯଦିଓ ଏପ୍ରିଲ ମାସରେ କଣ୍ଟିନ୍ୟୁଅସ୍ ଥାଏ, କିନ୍ତୁ ଫେବୃଆରୀ ମାସରେ ହାର୍ଲି 3 ବା 4 ଦିନ ବଢ଼ିଥାଏ, ତାପରେ ପୁଣି କମିଯାଏ ବା ତା ପୂର୍ବରୁ ବି କମ୍ ଥାଏ। ଆଉ ଫେବୃଆରୀ ଫାଷ୍ଟ ଯେଉଁଟା ହେଇଛି ପ୍ରାୟ ଆପଣ ଫେବୃଆରୀ 15 ପରେ ଯେଉଁଟା ସବୁ ଅବଜର୍ଭ କରାହେଇଛି, ତା ପୂର୍ବରୁ ପ୍ରାୟ କୌଣସି ବର୍ଷ ଏତେ ନାହିଁ ଫେବୃଆରୀ ଇନିସିଆଲ୍ ପାର୍ଟରେ। ଆସନ୍ତା 11 ଏବଂ 12 ତାରିଖରୁ ଆହୁରି ତାପମାତ୍ରା ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହିତ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।